ହାଏ ସାଙ୍ଗମାନେ ନକରି କୁଣ୍ଠାବୋଧ ବ୍ଲଗ ଅପଲୋଡରେ ଡେରି ହେଇଥିବାରୁ କ୍ଷମା କରିଦେବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ପହଞ୍ଚି ଯାଇଛି ଆସି ମୁଁ ଓଡ଼ିଶାରେ ପହଞ୍ଚି ଜେଜେମାଙ୍କୁ ଦେଖି ମୋ ମନ ଖୁସି। ମୋ ଭାଗ ଚଢେଇବା ପାଇଁ ମୋ ସ୍ୱାମୀ ବସି କଥା ହଉଛନ୍ତି ଜେଜେମାଙ୍କ ସହିତ ହସି ହସି। ଜେଜେମା କହୁଛନ୍ତି ମୋ ରାଜାରାଣୀ ଦି ଜଣ କୁଆଡେ ଯାଇଥିଲ ନଗର ପରିକ୍ରମାରେ? ତମକୁ ଏତେ ଦିନ ହେଲାଣି ନ ଦେଖି ମୋ ଦେହ ଦିନକୁ ଦିନ ଗଲାଣି ଶୁଖି। ସଜେଇଥିଲେ ମୋ ରୁମର ଗୋଟେ କର୍ଣ୍ଣରକୁ ମୋ ଶାଶୁମା ବସି ବସି, ତାକୁ ଦେଖିକି ମୋ ମନ ତ ଆହୁରି ଖୁସି। ଯେତେ ସୁଆଦିଆ ଆମ ଓଡ଼ିଶାର ଗରମ ଗରମ ବରା, ତାକୁ କାଟି ପାରିବନି ଆଉ କୋଉ ରାଜ୍ୟର ଖରା। ବରା ଖାଇସାରି ଆମେ ବାହାରି ଯାଇଥିଲୁ ଇଭିନିଂ ୱାକରେ। ନିଜ ହୋମ ଟାଉନରେ ଇଭିନିଂ ୱାକ କରିବାର ମଜା ହିଁ କିଛି ଅଲଗା। ତା ପରଦିନ ମୁଁ ଆସିଥିଲି ନେଇ ମୋ ଭଣଜାଙ୍କୁ ମୋ ବାପ ଘରକୁ। ସେ ମୁଣ୍ଡିଆ ମାରିଥିଲେ ଶ୍ରଦ୍ଧାରେ ତାଙ୍କ ଅଜା ଆଈଙ୍କୁ। ଭଣଜା କହିଥିଲେ ମାଇଁ ମୁଁ ଲିଓକୁ ଦେଖିବି, ସେଥିପାଇଁ ତାଙ୍କୁ ବୁଲେଇ ଆଣିଥିଲେ ଲିଓକୁ ଦେଖେଇବା ପାଇଁ। ଭଣଜା କହିଲେ ମାଇଁ ଇଏ କଣ ପାଇଁ ମୋ ପାଖକୁ ଆସେ ନାହିଁ। ଏଇଭଳି ଭାବେ କଟିଥିଲା ଆଜି ମୋର ଦିନଟି। ସାଙ୍ଗମାନେ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ ଲାଇକ୍ ବଟନଟି।